जय श्रीराम जय गोमाता तालचेर डेराकोलियरी ठारे दीर्घ दिन धरी बाहारे दुर्बल होई पड़ी रहिଥିବା गोमाताटी उठी पारुनथिबारु आमर गोसेवक आर्तत्राण पाणी सार गोमाताटीକୁ ସାଲାଇନ୍ ଯୋଗାଇ ଦେବାର ବନ୍ଦୋବସ୍ତ କରୁଛନ୍ତି। ବହୁତ ଦିନ ଧରି ପଡ଼ି ରହିଥିବାରୁ ଗୋମାତାଟି ଶୀଘ୍ର ଛିଡ଼ା ହୋଇ ପାରୁନାହାନ୍ତି, କିନ୍ତୁ ଗୋମାତା ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆସନ୍ତୁ ସମସ୍ତେ ମିଳିମିଶି ଗୋମାତାଙ୍କ ସେବା ଓ ସୁରକ୍ଷା କରିବା, କାରଣ ଗୋବଂଶ ବଞ୍ଚିଲେ ହିଁ ସନାତନ ଧର୍ମ ବଞ୍ଚିବ। ଜୟ ଗୋମାତା। ଯାହା ତା ଭାଗ୍ୟରେ ଥିବ ଆଉ କ'ଣ, ଆମେ ତ ଚେଷ୍ଟା କରୁଛୁ ଆଉ।